ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ଦିଲ ସେ ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଯାହାକି ଆଜି ଆମେ ଇଭିନିଂରେ ଯାଉଛୁ। ଏଠାରେ MLA ଆସୁଛନ୍ତି, ଯାହାକି ଡିସେମ୍ବର ମାସ ଖ୍ରୀଷ୍ଟମାସ ପାଇଁ କ'ଣ ଗୋଟେ ସ୍ପେଶାଲ ରଖିଛନ୍ତି। କେକ୍ କଟିଂ ହେବ, ପ୍ଲସ୍ ଆଉ କ'ଣ କ'ଣ ଯୋଜନା ରଖିଛନ୍ତି। ତେଲୁଗୁ ଲାଙ୍ଗୁଏଜ ତାଙ୍କ MLA ଆସୁଛନ୍ତି, ପ୍ଲସ୍ ଆଉ କିଏ ଦୁଇ ଜଣ ଆସୁଛନ୍ତି। ଏବେ ଆମେ ରୁମ୍ରୁ ବାହାରି ପଡ଼ିଲୁ, ଯାହାକି ଫାଇନାଲି ଆମେ ଏବେ ଯିବା ପାଇଁ ରୁମ୍ରୁ ବାହାରି ପଡ଼ିଲୁ। ଦେଖିପାରୁଥିବେ, ଏଇ ପାଖରେ ଆପଣମାନଙ୍କୁ ଯାଇକି ଆମେ ଦେଖେଇବୁ। ଦେଖିପାରୁଥିବେ, ଫାଇନାଲି ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ଏଇଟା ଅଳ୍ପ ବାଟ। ଦେଖିପାରୁଥିବେ, କିଛି ବାଟ ଗଲା ପରେ ପଡ଼ିବ। ରାସ୍ତାରେ ସବୁ ଗାଡ଼ି ଯାଉଛି ଆଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ, ଯାହାକି ଆଜି ରାତିରେ MLA ଆସିବେ, ସ୍ଥାନୀୟ MLA Eluru ଜିଲ୍ଲାର କାଇକୋଲୋ ଗ୍ରାମକୁ, ଯାହାକି ଏଠି ଆମର କାମ ଚାଲିଛି, ଯାହାକି ଆମେ ପାଖରେ ଥିଲୁ। ଆଜି ସେଥିପାଇଁ ପଳେଇ ଆସିଲୁ ଟିକେ ଦେଖିବା ପାଇଁ। MLA ଦେଖିବା, ପ୍ଲସ୍ ଏଠି ଦେଖା ଦେଖି କରିବା। ଦେଖିପାରୁଥିବେ, ଏବେ ହୋଟେଲରେ ଲୋକ ଆସିନାହାନ୍ତି। ଧୀରେ ଧୀରେ ଲୋକ ଆସିବାର ବ୍ୟସ୍ତ ହେଉଛି, ଯାହାକି ରୋଡ଼ ସାଇଡ଼ଟା। ଧୀରେ ଧୀରେ ଗୋଟେ ଗୋଟେ ଲୋକ ଆସୁଛନ୍ତି। ଦେଖୁଥିବେ, ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଧୀରେ ଧୀରେ ଆସୁଛନ୍ତି, ଯାହାକି ଆୟୋଜକ ହେଇଯାଇଛି ଏବେ ସଙ୍ଗୀତ ଆୟୋଜକ। କେତେ ଲୋକ ଫୁଲି ହେଲେଣି ଦେଖିପାରୁଥିବେ, ଯାହାକି ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଛନ୍ତି। ଯାହାକି ଏଠି ଅନୁଷ୍ଠାନ ହେଇଥିବାରୁ ତାଙ୍କ କମିଟି ସବୁ ବନ୍ଦୋବସ୍ତ କରିଛି, ଯାହାକି ଆଜି MLA ବି ଆସିବେ। ଦେଖିପାରୁଥିବେ, ସବୁ ସଙ୍ଗୀତ ଆୟୋଜନ ଚାଲିଛି, ଯାହାକି ଓଡ଼ିଆରେ କହିବାକୁ ଗଲେ ବି ଆମର ଭଜନ ସମାରୋହ। ଧୀରେ ଧୀରେ ଲୋକମାନେ ବଢ଼ି ଚାଲିଛନ୍ତି। ଦେଖୁଥିବେ, ଯାହାକି ଧୀରେ ଧୀରେ ଏବେ ଲୋକ ଜନସଂଖ୍ୟା ବଢ଼ିବାର ଆଉ ସବୁ ସମସ୍ତେ ଆସି ପହଞ୍ଚୁଛନ୍ତି। ଆଉ ଯାହାକି ଗୋଟାଏରୁ ଯୋଡ଼ାଏ ସଙ୍ଗୀତ ଆଇଟମ୍ ହେବ, ଯାହାକି ଧୀରେ ଧୀରେ ଯାହାକି ଯୋଡ଼ାଏ ଖଣ୍ଡେ ସଙ୍ଗୀତ ହେବ, ଯାହାକି ଛୋଟ ଛୋଟ ପିଲା ନାଚୁଛନ୍ତି, ଯାହାକି ଷ୍ଟୁଡେଣ୍ଟ, ଛୋଟ ଛୋଟ ସ୍କୁଲ ପିଲା। ଧୀରେ ଧୀରେ ଜନସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକି ସଙ୍ଗୀତ ଆଇଟମ୍ ଆୟୋଜନ ଚାଲିଛି। ପିଲାମାନେ ନାଚୁଛନ୍ତି, ଦେଖିପାରୁଥିବେ। ଫାଇନାଲି ଧୀରେ ଧୀରେ ଦେଖନ୍ତୁ କେତେ ଲୋକ ଜନସଂଖ୍ୟା ବଢ଼ିଲେଣି। ଧୀରେ ଧୀରେ ଲୋକ ବଢ଼ିବାରେ ଲାଗିଛନ୍ତି, ଦେଖିପାରୁଥିବେ। ଫାଇନାଲି ଏବେ ଆମେ ଶୁଣିବାକୁ ଆନାଉନ୍ସ କରାଗଲା ଯେ MLA ହାଇଦ୍ରାବାଦରେ ଅଛନ୍ତି କିଛି କାମ ପାଇଁ, ଯାହାକି ଆଜି ଆସିକି ପହଞ୍ଚି ପାରିବେ ନାହିଁ। ସେଥିପାଇଁ ତାଙ୍କର କିଛି ଘର ଲୋକ ଆସିକି ପହଞ୍ଚିବେ, ଯାହାକି ସଭାରେ ଆସିକି ପହଞ୍ଚିବେ କହିଛନ୍ତି, ଆନାଉନ୍ସ କରିଲେ। ଦେଖିପାରୁଥିବେ, ଡ୍ୟାନ୍ସ ଏବେ ଚାଲିଛି, ଭଜନ ସମାରୋହ ଚାଲିଛି। କିଛି ସମୟ ପରେ MLA ଆସିବେ। ଆସି ସାରିଲା ପରେ ଯାହାକି ଏଠି ସେଲିବ୍ରେସନ୍ ହେବ, ଯାହାକି ତାଙ୍କର ଆଡ଼ଭାନ୍ସ ଖ୍ରୀଷ୍ଟମାସ ପାଇଁ ଆଡ଼ଭାନ୍ସ କରିଦେଉଛନ୍ତି, ଯାହାକି 25 ତାରିଖରେ ଆମର ଖ୍ରୀଷ୍ଟମାସ ଅଛି, ଯାହାକି ଆଗୁଆ ଆଡ଼ଭାନ୍ସ କିଛି କରୁଛନ୍ତି। ଆଉ ଆମେ ଜାଣିନୁ, ଆମେ ଏଠି ବାସନ୍ତା ନୁହେଁ, ଆମେ ବି ଆସିକି ରହିଛୁ। ଫାଇନାଲ୍ କାମ ଅଛି ତ ଆସିଛୁ। ସେଥିପାଇଁ ଦେଖିବି, ଏଠି ରହିକି ଆମ ଭଣଜା ପଶିଯାଆନ୍ତି ଲେଡ଼ିସ୍ଙ୍କ ଭିତରକୁ, ମୁଁ ସେଥିପାଇଁ ତାକୁ ମନା କରିଥିଲି। ଦେଖିପାରୁଥିବେ, କେତେ ମାତ୍ରାରେ ଜନସଂଖ୍ୟା ଆସିକି ଏଠି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ଧୀରେ ଧୀରେ MLA madam ଆସିକି, MLAଙ୍କର କିଏ ରିଶ୍ତେଦାର ବା ରିଲେଟିଭ୍ ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ, ଯାହାକି ଭାଷଣ ଦେବେ। ଭାଷଣ ଆମେ ବି ଜାଣିନୁ ଭଲ, ଆମକୁ ତ ଲାଙ୍ଗୁଏଜ ଜଣା ନାହିଁ। ଫାଇନାଲି ଆମେ କିଛି ସମୟ ଦେଖିଲୁ ଡ୍ୟାନ୍ସ। ଦେଖି ସାରିଲା ପରେ ଆମେ ଜାଣିଲୁ ଯେ ମାଗଣା ଭୋଜନର ବନ୍ଦୋବସ୍ତ ହେଇଛି। ଆମେ ଯୋଉଠି ତ ମାଗଣା, ଆମେ ସେଠି ଯାଇକି ହାଜର ହେଇଯାଇଥିଲୁ, ଯାହାକି ଆମ 2 ଟଙ୍କା ମୂଳ ଯିବ। ଆଉ ସେଥିପାଇଁ ଆମେ କିଛି ସମୟ ଦେଖିଲୁ। ଦେଖି ସାରିଲା ପରେ ଦେଖିପାରୁଥିବେ, ଚାରିଆଡ଼େ ଟିକେ ଦେଖିଲୁ। ଡ୍ୟାନ୍ସ ସରି ଆସିଲାଣି, ଯାହାକି ଯିବା। ଫାଇନାଲି ଏବେ ମାଗଣା ଭୋଜନଟା କେଉଁଠି ମିଳୁଛି ତାର ବନ୍ଦୋବସ୍ତ କରିବା। ଦେଖିପାରୁଥିବେ, ଭାଷଣ ଏବେ ବି ଚାଲିଛି ତାଙ୍କର, ଯାହାକି ଆସିଛନ୍ତି କିଛି ସଭାକୁ ଆସିଛନ୍ତି ତ କିଛି ଭାଷଣ ଦେବାକୁ ହିଁ ପଡ଼ିବ, ଯାହାକି MLAଙ୍କର ରିଶ୍ତେଦାର, ଯାହାକି ରିଲେଟିଭ୍, ପ୍ଲସ୍ ସରପଞ୍ଚ, ପ୍ଲସ୍ ଡକ୍ଟର, ତାଙ୍କର ସବୁ ଭଲ ଭଲ ଲୋକମାନଙ୍କୁ ଡକାଯାଇଛି, ଯାହାକି ସିଏ ଆସିଛନ୍ତି। ଆମେ ମାଗଣା ଭୋଜନଟା ଦେଖିଲେ, ଯାହାକି ଆମେ ପହଞ୍ଚିଲୁ ଡାଇରେକ୍ଟ ମାଗଣା ଭୋଜନ ପାଖରେ। ଲୋକ ସବୁ ଖାଉଛନ୍ତି, ଦେଖିପାରୁଛି। ଯାହାକି ହେଇଥିଲା ଚିକେନକୁ ଭାତ। ଭଣଜା ଆମର ଗୋଟେ ପ୍ଲେଟ୍ ଧରିକି ପଳେଇ ଆସିଛନ୍ତି। ମୋ ପାଇଁ ମୁଁ ଗୋଟେ ପ୍ଲେଟ୍ ଧରିକି ପଳେଇ ଆସିଛି, ଯାହାକି ଆମେ। ମାଗଣା ଭୋଜନ ଖାଇଦେବୁ, ଯାହାକି ଆଜି ଆମର 100ଟେ ମୁଦ୍ରା ବଞ୍ଚିଯିବ। ଫାଇନାଲି ଆମେ ସେଠୁ ମାଗଣା ଭୋଜନ ଖାଇକି ପଳେଇ ଆସିଛୁ, ଯାହାକି ଫାଇନାଲି ଆସିକି ଏବେ ଆମେ ରୁମ୍ରେ ପହଞ୍ଚିଲୁ। ଦେଖିପାରୁଥିବେ, ଯାହାକି ରୁମ୍ ଏବେ ଖୋଲାଯିବ, ଯାହାକି ଟାଇମ୍ ହେଲାଣି ଆସିକି 10ଟା ପାଖାପାଖି। ଏବେ ଆମେ ରଖୁଛୁ। ଜୟ ଜଗନ୍ନାଥ, ଟେକ୍ କେୟାର। ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ରଖୁଛି, ବାଏ ବାଏ। ଆମ channel like, share, comment, subscribe କରିବାକୁ ଜମାରୁ ଭୁଲିବେନି। ରଖୁଛି ମୁଁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।